ଯୁବପିଢ଼ି ମୁଣ୍ଡରେ ଘାରିଛି ଅନଲାଇନ୍ ଗେମ୍ର ନିଶା। ଗେମ୍ ଖେଳି କିଏ କୋଟିପତି ହେଉଛନ୍ତି ତ ଆଉ କିଏ ସର୍ବହରା ହୋଇ ନିଜ ଜୀବନକୁ ହରାଉଛନ୍ତି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱରରେ। ଅନଲାଇନ୍ ଗେମ୍ ନେଲା 27 ବର୍ଷୀୟ ଯୁବକଙ୍କ ଜୀବନ। ଲକ୍ଷାଧିକ ଟଙ୍କା ଅନଲାଇନ୍ ଗେମ୍ରେ ହରାଇବା ପରେ ମାନସିକ ସନ୍ତୁଳନ ହରାଇ ଶେଷରେ ଯୁବକ ଜଣଙ୍କ ବେକରେ ଗାମୁଛା ଦେଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଏମିତି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ରେମୁଣା ଥାନା ସାହାଜୀପାଟଣା ଗ୍ରାମରେ। ଗ୍ରାମର ଗୌତମ ନାୟକ ଝୁଲନ୍ତା ମୃତଦେହ ଆଜି ତାଙ୍କ ଘରୁ ଉଦ୍ଧାର କରାଯାଇଛି। ଯୁବକ ଜଣକ ରାତିରେ ଘରେ ପରିବାର ସହ ରହିଥିବା ବେଳେ ଶନିବାର ଭୋର ସମୟରେ ଆତ୍ମହତ୍ୟା କରିଥିବା କଥା ପରିବାର ଲୋକେ ଜାଣିବାକୁ ପାଇଥିଲେ ବୋଲି ତାଙ୍କ ସମ୍ପର୍କୀୟ ଭାଇ ହିମାଂଶୁ ସାହୁ କହିଛନ୍ତି। ଯୁବକ ଜଣକ ଅନଲାଇନ୍ ଗେମ୍ ଖେଳି ପାଖାପାଖି 5 ଲକ୍ଷ ଟଙ୍କା ହରାଇଥିବା ପରିବାର ପକ୍ଷରୁ କୁହାଯାଇଛି। ତେବେ ଟଙ୍କା ହରାଇଲା ପରେ ଯୁବକଙ୍କ ମାନସିକ ଅବସ୍ଥା 6 ମାସ ହେବ ଭଲ ନଥିଲା। ଲକଡାଉନ ପରଠାରୁ ବିଭିନ୍ନ ସମୟରେ ସେ ଘର ଛାଡ଼ି ବାହାରକୁ ପଳାଇ ଯାଉଥିବା ବେଳେ ତାଙ୍କୁ ଫେରାଇ ଆଣିବା ପାଇଁ ପରିବାର ଲୋକେ ଚେଷ୍ଟା କରିଥିଲେ। ଶନିବାର ସକାଳୁ ସକାଳୁ ଏକ ଗାମୁଛାରେ ଝୁଲୁଥିବା ଅବସ୍ଥାରେ ତାଙ୍କ ମୃତଦେହ ପରିବାର ଲୋକେ ଦେଖିବାକୁ ପାଇଥିଲେ। ଘଟଣା ପରେ ପରିବାର ଲୋକେ ରେମୁଣା ପୁଲିସକୁ ଖବର ଦେଇଥିଲେ। ରେମୁଣା ପୁଲିସ ଉପସ୍ଥିତିରେ ଘଟଣାସ୍ଥଳରୁ ମୃତଦେହ ଉଦ୍ଧାର ପରେ ରେମୁଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ମୃତ ଘୋଷଣା କରିବା ପରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ସ୍ଥାନାନ୍ତର କରାଯାଇଥିଲା। ଏହି ଘଟଣା ସମ୍ପର୍କରେ ମୃତ ଗୌତମ ନାୟକ ବଡ଼ ଭାଇ ମାନସ କୁମାର ନାୟକ କ'ଣ କହୁଛନ୍ତି ଶୁଣନ୍ତୁ। ମାନସ କୁମାର ନାୟକ ଲକଡାଉନ ପାଖରୁ ସେଇଭଳିଆ ତାର ଖେଳ ମେଳ ତାର ସେ ଅନଲାଇନ୍ରେ କ'ଣ ଖେଳୁଥିଲା ଯୁଆପା। ଆମେ ତାକୁ ଜାଣିଲା ପରେ ବି ତାକୁ ମାନେ ବହୁତ ଆଡ଼େ ସେ ପଳେଇଥିଲା। ଥରେ ଯାଇକି କଷା ପଳାକା ପଳେଇଥିଲା, ଯାଇକି ଲକଡାଉନରେ ତାକୁ ନେଇକି ଆସିଥିଲି। ତା ପଇସା ପତ୍ର ଯାହା ହେଇଥିଲା ମୁଁ ଧାର ଉଦ୍ଧାର କରି ସାଙ୍ଗସାଥିଙ୍କ ପାଖରୁ ନେଇକି ତାକୁ ଦେଇକି ସୁଝିଥିଲି। ତାପରେ ବି ସେ ମାନେ ଯାହା ବି ଟିକେ ମାନେ ରିକଭରି କରିବା ପଇସାରେ ସବୁବେଳେ ସେ ଚିନ୍ତା ରହିଲା। ତାକୁ ଯେତେ ବୁଝେଇଲେ ମୁଁ କହିନି ସେ ଜିନିଷ କରନା ଇଏ କରନା, କାହିଁକି ସେ ଧନ୍ଦାରେ ପଡ଼ିଛୁ। ଆମ ପୁରୁଷ ଛୁଆ ଖଟିବା ଖାଇବା, କାହିଁକି ସେ ଜିନିଷ କିଛି ମିଳିବନି, ସେଗୁଡ଼ା ଇଏ କରନି। ତଥାପି ସେ ମାନିଲେନି। ତାପରେ ଥରେ ଏମିତି ତାର ମାନେ ଆପେ ଆପେ କାହାରି କିଛି କହିଲାନି। ରାତିରେ ପଳେଇଗଲା ଭୁବନେଶ୍ୱର ବାଙ୍ଗଲୋର ପଳାଉଥିଲା ବୋଲି ଆମେ ଶୁଣିବାକୁ ପାଇଲୁ। ତାପରେ ଯେତେବେଳେ ଶୁଣିବାକୁ ପାଇଲୁ ଆମେ ତାକୁ ପୁଣି ଫୋନ୍ କରିକି ବୁଝାବୁଝି କରିବାରେ ତାକୁ ପୁଣି ଭୁବନେଶ୍ୱର ଯାଇକି ରାତିରେ ଆମେ ତାକୁ ନେଇକି ଆସିଲୁ। ଆସିଲା ପରେ ବି ସେ ଘର ପାଖରେ ଥିଲା। ଏମିତି ତାର ଅଲଗା ଲୋକଙ୍କ ପାଖରେ ଯାଇକି ଆମର ଜଣକ ଷ୍ଟେସନ ଛକରେ ଯେଉଁଠି ଗୁଦାମ ଅଛି ସେଠି ସେ ଆସିକି କାମ କରେ। ତାର ଯାହା ସେଠି ପଇସା ପତ୍ର ପାଏ, ସେଠି ଖେଳାଖେଳି ତାର ଯାହା କ'ଣ କରୁଥିବ ନାହିଁ ଆମେ ତାକୁ ଜାଣିନୁ। ତାପରେ ପୁଣି ଏଇଭଳିଆ ହେଇତେ ପଳେଇ ଯାଇଥିଲା ପୁଣି ବାଙ୍ଗଲୋର। ସେଇ ବାଙ୍ଗଲୋରରୁ ବି ତାକୁ ଯାଇକି ଆମେ ଖବର ପାଇଲା ପରେ ଆମେ ତାକୁ ନେଇକି ଆସିଲୁ ସେଠୁ। ତାପରେ ଆସିକି ଘର ପାଖରେ ତ ଥିଲା। ତାପରେ କ'ଣ ଖେଳାଖେଳି କରୁଛି ଆମେ ତାକୁ କିଛି ଜାଣିପାରୁନୁ। ଆମେ ସେଇଆ ଚିନ୍ତାଧାରା କରୁଛୁ ଯେ ଯାହାକି ଜୁଆ ଖେଳିକି ସେ ଅନଲାଇନ୍ରେ ପାଖାପାଖି 4-5 ଲକ୍ଷ ଟଙ୍କା ପାଖାପାଖି। ସେଇଟା ମୁଁ ଶୁଣିବାକୁ ଯାହା ପାଇଛି ସେ 3 ପତି କ'ଣ ଖେଳେ ଗେମ୍ ଅନଲାଇନ୍ରେ, ତାସ୍ ଯେଉଁ କ'ଣ ଆସେ ସେଇଟା ଖେଳନ୍ତି। ନାଁ ହେଲା ହିମାଂଶୁ କୁମାର ସାହୁ, ଡାକ ନାଁ ହେଲା ସିପୁ, ଘର ହେଲା ରେମୁଣା ସାହାଜୀପାଟଣା। ସେ ସାନ ଭାଇଟା ଗୋଟେ ଇଏ ତାଙ୍କ ନିଜ ଭାଇ, ତା ସାନ ଭାଇ। ଆଉ ସେ ଏଇ ଅନଲାଇନ୍ ଗେମ୍ ସେଇଟାର ଇଏ ହେଇଛି। ଆଉ ଲକଡାଉନ ପାଖରୁ ଖେଳେ ଡିପ୍ରେସନ୍ ରହିଛି। ସିଏ ସବୁବେଳେ ଚାହେଁ ଯେ ପଇସାଟା ହରେଇଛି ସେ ପଇସାଟାକୁ ଆଦାୟ କରିବ। ଆଉ ସେଟା ସାର୍ କହିହେବନି, କାରଣ ସିଏ ଆମକୁ କେବେ ବି ଜଣାଏନି। ବହୁତ ଥର ବାରମ୍ବାର ଆଟେମ୍ପ ନେଲାଣି, ବାହାରକୁ ପଳେଇଯାଏ। ଥରେ ଭୁବନେଶ୍ୱରରୁ ନେଇକି ଆସିଥିଲେ ତାକୁ, ପଳେଇ ଯାଇଥାନ୍ତେ କେଡ଼େ। ଥରେ ତା ସାନ ଭାଇ ବଡ଼ ଭାଇ ଇଏ ଯାଇକି ବାଙ୍ଗାଲୋରରୁ ନେଇକି ଆସିଲା। ସେଠି ସେ ଏଇଟା ହରେଇ ଦେବ ପଳେଇଯିବ। ବଟ୍ ଏଥର ତାର ଏମିତି ହରେଇ ଦେଇଛି। ଆମେ କାଲି ରାତିରେ ଶୋଇଛେ, ଉଠିଲା ବେଳକୁ ମାଆ ଉଠିଲା ବେଳକୁ ମାନେ ଖୁଡ଼ି ଯିଏ ଏବେ ଦେଖିଲା ବେଳକୁ ଫୁଲ ତୋଳି ଉଠିଲା ବେଳକୁ ଦେଖିଲା ବେଳକୁ ହେଇଥାନ୍ତା। ଆଉ ନିଜେ ଗାମଛାର ସୁଇସାଇଡ୍ କରିଦେଇଛି।